ବୟସର ଅପରାହ୍ନରେ ବି ଅସହାୟ ଆଉ ଅବହେଳିତ, ଚର୍ମ ଧୁଡ଼ୁଧୁଡ଼ୁ କ୍ଷୀଣ ଶରୀର, କାହାର ନଜର ବା ପଡ଼ୁଛି ତା ଉପରେ, କଥା କହିଲା ବେଳକୁ ପାଟି ଖଣ୍ଡି ମାରିଯାଉଛି, ଥର ଥର ହୋଇ ହାତ ଗୋଡ଼ ଥରୁଛି, ନା କଥା କହିବାକୁ ଶକ୍ତି ଅଛି, ନା ବାଟ ଟିକେ ଚାଲିବାକୁ ବଳ ପାଉଛି। କୁଞ୍ଚିତ ଚର୍ମରେ ଘୋଡ଼େଇ ହୋଇ ଯାଇଥିବା ଆଖିରେ କିନ୍ତୁ ତାଙ୍କର ଅସୁମାରୀ ସ୍ୱପ୍ନ। ସେ ସ୍ୱପ୍ନ ହେଉଛି କିଛି ସହାୟତା ପାଇବାର ସ୍ୱପ୍ନ। ହଁ ଆଜ୍ଞା, ବୟସର ଅପରାହ୍ନରେ ବି ମିଳିପାରୁନି ଭର୍ତ୍ତା, ଦିନରେ ସୂର୍ଯ୍ୟ ରାତିରେ ତାରା ଦେଖାଉଛନ୍ତି ସରପଞ୍ଚ ବାବୁ। ଏମିତି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ନରସିଂହପୁର ବ୍ଲକ ଅନ୍ତର୍ଗତ ଦେବଭୂମି ଅଞ୍ଚଳର ଆଦିବାସୀ ଅଞ୍ଚଳରେ ଥିବା ବାହ୍ମଣୀ ଗାଁରେ। ଏହି ଗ୍ରାମର କୁନି ଚାତର ବୟସ 73 ବର୍ଷ ହୋଇଥିବା ବେଳେ ସ୍ୱାମୀ ଲକ୍ଷ୍ମୀଧର ଚାତରଙ୍କ ମୃତ୍ୟୁ ବହୁତ ଦିନ ତଳୁ ହୋଇସାରିଥିଲେ ମଧ୍ୟ କୁନି ଚାତରଙ୍କୁ ଏଯାଏ ମିଳିପାରିନି ଭର୍ତ୍ତା, ଆଉ ଏବେ ତ ସହଜେ ସେ ପହଞ୍ଚିଲାଣି ବୟସର ଅପରାହ୍ନରେ, ତଥାପି ମଧ୍ୟ ପାଇପାରୁନାହାନ୍ତି ଭର୍ତ୍ତାର ସହାୟତା। ଏହାକୁ ନେଇ ଅନେକ ଥର ଅଭିଯୋଗ କରି ଆସୁଛନ୍ତି ଏହି ବୃଦ୍ଧା ଜଣକ, କିନ୍ତୁ ଶୁଣୁନାହାନ୍ତି କେହି, ଯାହା ପାଇଁ ପୁଣି ଥରେ ବ୍ଲକ ହାଜର ହୋଇ ଅଭିଯୋଗ କରିବା ପାଇଁ ଆସିଥିଲେ କୁନି। ବ୍ଲକ କାର୍ଯ୍ୟାଳୟ ବନ୍ଦ ଥିବାରୁ ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନାକୁ ଭେଟି ଫେରି ଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।